Welcome my channel ANSYS Parrot ANSYS। Previous ଭିଡ଼ିଓରେ ଆମେ ଦେଖିଥିଲେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଦେଖିବା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, tropical west semi evergreen forest। ଏହି ଅରଣ୍ୟ ବାର୍ଷିକ ହାରାହାରି 200 ସେମିରୁ 250 ସେମି ବୃଷ୍ଟିପାତ ପାଉଥିବା ଅଞ୍ଚଳମାନଙ୍କରେ ଦେଖାଯାଇଥାଏ। ଏହି ଅଞ୍ଚଳର ଆର୍ଦ୍ରତା ରହିଥାଏ 75% ବା 75%। ଏଠାକାର ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ ରହିଥାଏ। ଏହାର ଅର୍ଥାତ୍ ସର୍ବୋଚ୍ଚ 40 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ 25 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏହି ଅରଣ୍ୟ ସାଧାରଣତଃ ଭାରତର ପଶ୍ଚିମ ଉପକୂଳ, ଉତ୍ତର ଆସାମ, ପୂର୍ବ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ନିମ୍ନ ଢାଲୁ ଅଞ୍ଚଳ ଓ ଓଡ଼ିଶାର ଉପକୂଳ ଏବଂ ନିକଟବର୍ତ୍ତୀ ପାହାଡ଼ ଗୁଡ଼ିକରେ ଏହି ଅରଣ୍ୟ ଦେଖିବାକୁ ମିଳିଥାଏ। ଏହା ଉଭୟ ଆର୍ଦ୍ର ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟର ଏକ ମିଶ୍ରିତ ଅରଣ୍ୟ। ଏହା ବୃକ୍ଷଗୁଡ଼ିକ ଘଞ୍ଚ ବା ଅଳ୍ପ ଘଞ୍ଚ ଭାବରେ ଦେଖିବାକୁ ମିଳିଥାଏ। ଏଠାରେ ଗଛଗୁଡ଼ିକର ଉଚ୍ଚତା ପ୍ରାୟତଃ 24 ମିଟରରୁ 36 ମିଟର ହୋଇଥାଏ। ଏଠାରେ ଯେଉଁ ଗଛଗୁଡ଼ିକ ଆମେ ଦେଖିବା ତାହା ହେଉଛି କାଜୁ, କୁସୁମ, ଭାରତୀୟ ଚେଷ୍ଟନଟ୍, ବିଜାଶାଳ, କଦମ୍ବ। ଏହି ଗଛଗୁଡ଼ିକ ଆମେ ଏଠି ଦେଖିବାକୁ ପାଇବା। ଭାରତର କେଉଁ କେଉଁ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଥିରେ କି ଏହି ଅରଣ୍ୟ ଦେଖାଯାଏ, ଆମେ ଦେଖିବା ଭାରତର ପଶ୍ଚିମ ଉପକୂଳ ଏବଂ ଉତ୍ତର ଆସାମ। ପଶ୍ଚିମ ଉପକୂଳ ଆମେ ଦେଖିବା, ଏଇଠି ଯେଉଁ ଆମର ଅଛି ପଶ୍ଚିମଘାଟ ପର୍ବତମାଳା, ଏହି ପଶ୍ଚିମଘାଟ ପର୍ବତମାଳାରେ ପୂର୍ବ ପାର୍ଶ୍ୱରେ ଏହା ଦେଖିବାକୁ ମିଳିଥାଏ। ତା ସହିତ ଆସାମ, ଉତ୍ତର ଆସାମରେ ଏହି ଅଞ୍ଚଳରେ ଆମେ ଏହି ଅରଣ୍ୟ ଦେଖିବାକୁ ପାଇବା। ତା ସହିତ ହିମାଳୟର ଢାଲୁ ଅଞ୍ଚଳରେ ଏହି ଅରଣ୍ୟ ଆମେ ଦେଖିବାକୁ ପାଇବା। ଯେଉଁ ଅଞ୍ଚଳ ଢାଲୁ ଅଛି ସେ ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଇଥାଏ। ତା ସହିତ ଆମେ ଓଡ଼ିଶାରେ ହେଲେ ମଧ୍ୟ ଦେଖିବା, ଯେଉଁ ଅଞ୍ଚଳ ଗୁଡ଼ିକରେ ଉଚ୍ଚ ପାହାଡ଼ ରହିଛି ସେହି ଅଞ୍ଚଳରେ ଏହି ଅରଣ୍ୟ ଆମେ ଦେଖିବାକୁ ପାଇବା। ଏହା ହେଉଛି ଅର୍ଦ୍ଧ ଆର୍ଦ୍ର ଚିରହରିତ ଅରଣ୍ୟ, tropical west semi evergreen forest। ଆକୁ ଭଲ ଭାବରେ ଆମେ ମନେ ରଖିବା। ଏହାପରେ ଆମେ ନେକ୍ସଟ ଅରଣ୍ୟ ବିଷୟରେ ଆମେ ପଢ଼ିବା, ଯାହାକି ଆମର ଅଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, tropical moist deciduous or monsoon forest ବୋଲି ଆକୁ କୁହାଯାଏ। ଏହି ଅରଣ୍ୟ ବାର୍ଷିକ ହାରାହାରି 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ପାଉଥିବା ଅଞ୍ଚଳମାନଙ୍କରେ ଦେଖାଯାଇଥାଏ। ଏହି ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ। କାରଣ ହେଲା ଭାରତ ଏକ ମୌସୁମୀ ଜଳବାୟୁର ଦେଶ ଅଟେ। ତେଣୁ ଏଠାରେ ଯେଉଁ ଅରଣ୍ୟ ଦେଖାଯାଇଥାଏ ତାକୁ ମୌସୁମୀ ଅରଣ୍ୟ ବୋଲି କୁହାଯାଇଥାଏ। ଏଠାରେ ଏହି ଅରଣ୍ୟ ପ୍ରାୟତଃ ପ୍ରତ୍ୟେକ ଅରଣ୍ୟକୁ ଯଦି ଆମେ ନେବା 100 ଭାଗକୁ, ତେବେ ଏହା ପ୍ରାୟତଃ 50% ଅର୍ଥ ଅର୍ଦ୍ଧେକ ବିଶିଷ୍ଟ ଅରଣ୍ୟ ରହିଛି। ଏହି ଅରଣ୍ୟର ଗଛଗୁଡ଼ିକର ଉଚ୍ଚତା ରହୁଛି 25 ମିଟରରୁ 60 ମିଟର ମଧ୍ୟରେ ହୋଇଥାଏ। ବୃକ୍ଷଗୁଡ଼ିକର ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଗ୍ରୀଷ୍ମ ଋତୁର ପୂର୍ବରୁ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରାୟ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦେଇଥାନ୍ତି। 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦେଇଥାନ୍ତି। ତେଣୁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଆମେ ଏହାର ୱାର୍ଡ଼ରୁ ହିଁ ଆମେ ଜାଣିପାରୁଛନ୍ତି ପର୍ଣ୍ଣମୋଚୀ। ପର୍ଣ୍ଣ ଅର୍ଥ ହେଲା ପତ୍ର, ମୋଚୀ ଅର୍ଥ ହେଲା ଛିଡ଼ିବା। ତ ଆକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ, ଯେହେତୁ ଏହି ଅରଣ୍ୟ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦେଇଥାନ୍ତି। ଏହି ଅରଣ୍ୟରେ କେଉଁ କେଉଁ ଗଛ ଦେଖାଯାଏ ଆମେ ଦେଖିବା। ଏଠାରେ ଶାଳ, ଶାଗୁଆନ, ରୋଜଉଡ୍, ଡୁନ୍, ଚନ୍ଦନ, ଶିଶୁ, ମହୁଲ, ଖଇର ଇତ୍ୟାଦି ଗଛ ଆମେ ଦେଖିବାକୁ ପାଇବା। ଏହି ଅରଣ୍ୟ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ନା ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ। ଏଠି ଆମେ ଦେଖିବା ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ। ଏହି ଅଞ୍ଚଳଟି ହେଉଛି ଆମର। ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ ବା ମୌସୁମୀ ଅରଣ୍ୟ ଦେଖାଯାଏ। ତା ସହିତ ଶିୱାଲିକ ପର୍ବତ ବା ତରାଇ ଅଞ୍ଚଳରେ ଏହା ଦେଖିବାକୁ ମିଳିଥାଏ। ଏବେ ଦେଖ, ଏଇ ଯେଉଁ ନୀଳ ରଙ୍ଗର ଅଂଶଟି ଅଛି, ଏଇ ନୀଳ ରଙ୍ଗର ଅଂଶଟି ଯେଉଁ ଅଞ୍ଚଳରେ ଅଛି, ସେଇ ଅଞ୍ଚଳରେ ଆମର ମୌସୁମୀ ଅରଣ୍ୟ ଦେଖାଯାଇଥାଏ। ଆମେ ଦେଖିପାରୁଥିବା ଛତିଶଗଡ଼ରେ ହେଲେ ମଧ୍ୟ ଅଛି, ମଧ୍ୟପ୍ରଦେଶରେ ଅଛି, ଓଡ଼ିଶାରେ ହେଲେ ମଧ୍ୟ ଅଛି, ଆସାମରେ ଅଛି। ଠିକ୍ ହିମାଳୟର ତରାଇ ଅଞ୍ଚଳ ଯାହା ଅଛି, ଆମର ହିମାଳୟର ତରାଇ ଅଞ୍ଚଳ, ଏଇ ତରାଇ ଅଞ୍ଚଳରେ ହେଲେ ମଧ୍ୟ ଏହି ଅରଣ୍ୟ ଆମେ ଦେଖିବାକୁ ପାଇବା। ପଶ୍ଚିମଘାଟ ପର୍ବତମାଳାର ସାହ୍ୟାଦ୍ରି ଅଞ୍ଚଳ ଅଛି, ଯେଉଁଟାକି ମୁଁ ଦେଖେଇଥିଲି ଯେ ପଶ୍ଚିମଘାଟ ପର୍ବତମାଳାର ସାହ୍ୟାଦ୍ରି ଅଞ୍ଚଳରେ ଏହି ଅରଣ୍ୟ ଦେଖିବାକୁ ମିଳିଥାଏ। ଓଡ଼ିଶାର ହେଲା ଛୋଟନାଗପୁର ମାଳଭୂମି ଅଛି, ଆମେ ଜାଣିଛନ୍ତି, ଛୋଟନାଗପୁର ମାଳଭୂମିରେ ଏହି ଅରଣ୍ୟ ଦେଖିବାକୁ ମିଳିଥାଏ। ଇଏ ଥିଲା ଆମର ପର୍ଣ୍ଣମୋଚୀ ଅରଣ୍ୟ। ବିଶେଷ କରି ଏହି ଅରଣ୍ୟ ଭାରତର ଅର୍ଥନୀତିକୁ ପ୍ରଭାବିତ କରିଥାଏ, କାରଣ ଏହି ଅରଣ୍ୟରେ ଯେଉଁ ଗଛ ଗୁଡ଼ିକ ଆମେ ଦେଖିବାକୁ ପାଇଲେ, ଯାହାକି ଅଛି ମହୁଲ, ଖଇର, ଡୁନ୍, ଶାଳ, ଶିଶୁ, ଶାଗୁଆନ, ଏଇ ଯେଉଁ ଗଛ ଗୁଡ଼ିକ ବେଶ ମୂଲ୍ୟବାନ ଅଟନ୍ତି। ଏହି ମୂଲ୍ୟବାନ ଗଛ ଗୁଡ଼ିକ ଏହି ଅରଣ୍ୟରେ ଥିବା ଯୋଗୁଁ ଏହି ଅରଣ୍ୟକୁ ବହୁ ମାତ୍ରାରେ ଉପଯୋଗ କରାଯାଇଥାଏ। ତେଣୁକରି ଭାରତର ଅର୍ଥନୀତିକୁ ସିଧାସଳଖ ଭାବରେ ଏହି ଅରଣ୍ୟ ପ୍ରଭାବିତ କରିଥାଏ, କାରଣ ଏହି ଅରଣ୍ୟରେ ଗମନାଗମନ ହେଇପାରୁଛି, ସେତେ ଘଞ୍ଚ ନୁହଁ ଏବଂ ମୂଲ୍ୟବାନ ବୃକ୍ଷ ଗୁଡ଼ିକ ଏହି ଅରଣ୍ୟରେ ଦେଖାଯାଇଥାଏ। ତେଣୁ ଏହି ଅରଣ୍ୟ ଭାରତର ଅର୍ଥନୀତିକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରିଥାଏ। ଏହାକୁ ଆମେ ଭଲ ଭାବରେ ମନେ ରଖିବା। ଇଏ ଥିଲା ମୌସୁମୀ ଅରଣ୍ୟ ବିଷୟ କଥା। ନେକ୍ସଟ ଆମେ ଯେଉଁ ଅରଣ୍ୟ ବିଷୟରେ ପଢ଼ିବା, ତାହା ହେଉଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଏହି ଅରଣ୍ୟ ବିଷୟରେ ଆମେ ପଢ଼ିବା। ଏହି ଅରଣ୍ୟ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ଏକ ନିକୃଷ୍ଟ ଧରଣର ଅରଣ୍ୟ। ଏହି ଅରଣ୍ୟରେ ଆମେ ଦେଖିବା ପ୍ରାୟତଃ 70 ସେମିରୁ 100 ସେମି ବୃଷ୍ଟିପାତ ପାଉଥିବା ଅଞ୍ଚଳମାନଙ୍କରେ ଏହା ଦେଖାଯାଇଥାଏ। ଭାରତର ଯଦି ଦେଖିବା ଆମେ, ପୂର୍ବରେ ପର୍ଣ୍ଣମୋଚୀ ଅରଣ୍ୟ ଅଛି, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ ପଶ୍ଚିମରେ ଅଛି କଣ୍ଟାବନ। ଏହି କଣ୍ଟାବନ ଏବଂ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ପୂର୍ବରେ, ପଶ୍ଚିମରେ କଣ୍ଟାବନ ଠାରୁ ଆରମ୍ଭ କରି ଏଇ ମଧ୍ୟରେ ଏହି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତା ସହିତ ଉତ୍ତରରେ ଯଦି ଦେଖିବା, ହିମାଳୟ ପର୍ବତ ଶ୍ରେଣୀ ରହିଛି। ଏହି ହିମାଳୟ ପର୍ବତ ଶ୍ରେଣୀରୁ କନ୍ୟାକୁମାରିକା ପର୍ଯ୍ୟନ୍ତ ଏହା ବିସ୍ତୃତ ହୋଇ ରହିଛି। ଏହି ଅଞ୍ଚଳର ତାପମାତ୍ରା ଯଦି ଆମେ ଦେଖିବା, ଆମେ ସର୍ବୋଚ୍ଚ 22.5 ଡିଗ୍ରୀ ସେଲସିୟସରୁ ସର୍ବନିମ୍ନ 15.5 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଆପେକ୍ଷିକ ଆର୍ଦ୍ରତା ପ୍ରାୟତଃ ସମାନ ଥାଏ, 63 ଶତାଂଶରୁ 77% ମଧ୍ୟରେ ରହିଥାଏ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକରେ ଏହା ବହୁଳ ପରିମାଣରେ ବିସ୍ତୃତ ହୋଇ ରହିଛି। ଆମେ ଦେଖିବା ଏହି ଅଞ୍ଚଳରେ ରହିଛି। ଏଠାରେ ବିଶେଷ ଉପଯୋଗୀ ବୃକ୍ଷ ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇବା। ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ରୋଜଉଡ଼, ବେଲ, ଖଇର ଇତ୍ୟାଦି ଗଛ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଏହା କୃଷି କାର୍ଯ୍ୟ ପାଇଁ ଏହି ଅରଣ୍ୟକୁ ଅଧିକ ପରିମାଣରେ ବ୍ୟବହାର କରାଯାଇଥାଏ ଏବଂ କେତେକ ଅଞ୍ଚଳରେ ଏହାକୁ ପରିଷ୍କାର କରାଯାଇ ମଧ୍ୟ କୃଷି କରାଯାଇଥାଏ। ତା ସହିତ ଅନ୍ୟାନ୍ୟ କ୍ଷେତ୍ର ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ, ଯେହେତୁ ଏହା ଶୁଷ୍କ ଏବଂ ଘଞ୍ଚ ନୁହଁ ଏହି ଅରଣ୍ୟ। ଏହି ଅରଣ୍ୟ ମଧ୍ୟ ଭାରତର ଅର୍ଥନୀତିକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଏହା ଭାରତର ପ୍ରାୟତଃ ମଧ୍ୟ ଅଞ୍ଚଳରେ ଦେଖାଯାଇଥାଏ ବା କେନ୍ଦ୍ରୀୟ ଅଞ୍ଚଳରେ ଏହି ଅରଣ୍ୟ ପ୍ରାୟତଃ ଦେଖାଯାଇଥାଏ, ଯେଉଁଟାକି ବୃଷ୍ଟି ଛାୟା ଅଞ୍ଚଳ। ବୃଷ୍ଟି ଛାୟା ଅଞ୍ଚଳ ଯେଉଁଠି ରହିଛି, ସେହି ଅଞ୍ଚଳରେ ଏହି ଅରଣ୍ୟକୁ ଆମେ ଦେଖିବାକୁ ପାଇବା। ଏହା ଥିଲା ଆମର ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ନେକ୍ସଟ ଆମେ ଯେଉଁ ଅରଣ୍ୟ ବିଷୟରେ ପଢ଼ିବା, ତାହା ହେଉଛି ଜୁଆରିଆ ଅରଣ୍ୟ। ମନଗ୍ରୋଭ ଫରେଷ୍ଟ ବୋଲି ଏହାକୁ କୁହାଯାଏ। ଟାଇଡଲ ଫରେଷ୍ଟ ମଧ୍ୟ ଏହାକୁ କୁହାଯାଉଛି। ଜୁଆରିଆ ଅରଣ୍ୟ ହାରାହାରି ବାର୍ଷିକ 120 ସେମି ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଏବଂ ନିମ୍ନ ଭୂମି ଗୁଡ଼ିକରେ ଏହି ଅରଣ୍ୟ ଦେଖିବାକୁ ମିଳିଥାଏ। କାରଣ ସମୁଦ୍ରରୁ ଆସୁଥିବା ଲୁଣି ଜଳ ଯେତେବେଳେ ଜୁଆର ଆସିଥାଏ, ସେତେବେଳେ ତାହା ଉପକୂଳ ଅଞ୍ଚଳକୁ ପୂର୍ଣ୍ଣ କରିଥାଏ। ଭଟ୍ଟା ସମୟରେ ତାହା ଶୁଖିଯାଏ ବା ଶୁଖିଲା ଓ କାଦୁଅ ଅବସ୍ଥା ଆସିଯାଏ। ସେହି କାଦୁଅରେ ଜୁଆର ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଏ, କାଦୁଅ ରହିଲା ଫଳରେ ସେଠାରେ ଏକ ସନ୍ତସନ୍ତିଆ ଅଞ୍ଚଳ ଦେଖାଯାଇଥାଏ। ସେହି ସନ୍ତସନ୍ତିଆ ଅଞ୍ଚଳରେ ଯେଉଁ ବୃକ୍ଷ ଗୁଡ଼ିକ ଜନ୍ମିଥାଏ ଏବଂ ସେଠାରେ ଯେଉଁ ଜଙ୍ଗଲ ସୃଷ୍ଟି ହୁଏ, ତାକୁ ଆମେ ଜୁଆରିଆ ଜଙ୍ଗଲ ବା ଜୁଆରିଆ ଅରଣ୍ୟ ବୋଲି କହିବା। ଏହି ଅରଣ୍ୟ ଆମେ ଚିତ୍ରରେ ଦେଖିପାରୁଥିବା। ଦେଖ, ଏ ହେଉଛି ଜୁଆରିଆ ଅରଣ୍ୟ। ଏଠାରେ ମଧ୍ୟ ଆମେ ଦେଖିପାରୁଥିବା, ଏଠାରେ ଜଳ ପୂର୍ଣ୍ଣ ଅଞ୍ଚଳ, ଅର୍ଥ ହେଲା ଯେତେବେଳେ କି ଜୁଆର ଆସେ, ସେଇ ଅଞ୍ଚଳକୁ ସେ ମାଡ଼ି ଯାଇଥାଏ ଲୁଣି ଜଳ। ଯେତେବେଳେ ଭଟ୍ଟା ହୁଏ, ସେତେବେଳେ ସେଇ ଅଞ୍ଚଳଟି ଶୁଖିଲା ପଡ଼ିଯାଏ। ଏହି ଜୁଆର ଭଟ୍ଟା ହେବା ଫଳରେ ସେଠାରେ କ'ଣ ହୋଇଥାଏ? ଏକ କାଦୁଅ ଅଞ୍ଚଳ ସୃଷ୍ଟି ହୋଇଥାଏ। ଆଉ ସେଠାରେ ଯେଉଁ ଅରଣ୍ୟ ଦେଖାଯାଇଥାଏ, ତାକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଇଥାଏ। ଏହା ଯଦି ଆମେ ଦେଖିବା, ଏହି ଅଞ୍ଚଳ ଦେଖ, ଏଠାରେ ଏ ପ୍ରକାର ବୃକ୍ଷ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଏଠାକାର ବୃକ୍ଷ ଗୁଡ଼ିକର ଚେର ବା ଗଣ୍ଡି ଉପରକୁ ଥାଏ। ଯେହେତୁ ସେଠାରେ ଜଳ ସବୁବେଳେ ରହିଥାଏ, ତେଣୁକରି ଏହାର ଚେର ଗୁଡ଼ିକ ଉପରକୁ ସମ୍ପୂର୍ଣ୍ଣ ଦେଖାଯାଇଥାଏ। ଏଠାରେ ବିଭିନ୍ନ ପ୍ରକାର ଜୀବ ଏବଂ ସରୀସୃପ ଇତ୍ୟାଦି ବସବାସ କରିଥାନ୍ତି। ଏହି ଅଞ୍ଚଳର ବୃକ୍ଷ ଗୁଡ଼ିକର ଉଚ୍ଚତା ପ୍ରାୟତଃ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏହା ଏକ ଆଶ୍ରୟ ବଳୟ ଭାବରେ କାର୍ଯ୍ୟ କରିଥାଏ। ଆଶ୍ରୟ ବଳୟ ହେଲେ କ'ଣ ନା, ଆଶ୍ରୟ ବଳୟ ହେଉଛି ଏହା ଯେ ଯେତେବେଳେ ସମୁଦ୍ରରୁ କୌଣସି ବାତ୍ୟା କିମ୍ବା ସୁନାମି, ଏ ପ୍ରକାର କିଛି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେହି ସମୟରେ ଏହି ଜଙ୍ଗଲ ଗୁଡ଼ିକ ସେଥିରୁ ଆମକୁ ରକ୍ଷା କରିଥାନ୍ତି। ତେଣୁକରି ଏହାକୁ ଆଶ୍ରୟ ବଳୟ ବୋଲି ମଧ୍ୟ କୁହାଯାଇଥାଏ। ତ ଯଦି ଆମେ ଦେଖିବା, ଭାରତର ପ୍ରାୟତଃ ବହୁ ଅଞ୍ଚଳରେ ଏହି ଅରଣ୍ୟ ଆମେ ଦେଖିବାକୁ ପାଇବା। ଦେଖ, ଭାରତର ମ୍ୟାପ୍ ଅଛି। ଏଇ ଭାରତର ମ୍ୟାପ୍ରେ ଯଦି ଆମେ ଦେଖିବା, ତେବେ ଆମେ ଏଠାରେ ପାଇପାରିବା ଯେ ଏହି ଅରଣ୍ୟ କେଉଁ କେଉଁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ଭାରତର ଦେଖ, ଇଏ ହେଉଛି ଭାରତର ଉପକୂଳ ରେଖା। ଏଇ ଯେଉଁ ଭାରତର ଉପକୂଳ ରେଖା ରହିଲା, ଏହି ଉପକୂଳରେ ଯେତେବେଳେ ସମୁଦ୍ରର ଜଳ, ଲୁଣି ଜଳ ମାଡ଼ିଥାଏ, ସେହି ସମୟରେ ଏଠାରେ ଏକ ସନ୍ତସନ୍ତିଆ ଅଞ୍ଚଳ ଗୁଡ଼ିକ ଦେଖିବାକୁ ଆମେ ପାଇଥାଉ। ସେହି ସନ୍ତସନ୍ତିଆ ଅଞ୍ଚଳ ଗୁଡ଼ିକରେ ଯେଉଁ ଜଙ୍ଗଲ ସୃଷ୍ଟି ହୁଏ, ତାକୁ ଜୁଆରି ଅରଣ୍ୟ କୁହାଯାଏ। କାରଣ ଜୁଆର ଯୋଗୁଁ ସେହି ଅରଣ୍ୟ ସୃଷ୍ଟି ହୋଇଥାଏ, ଅର୍ଥାତ୍ ଜୁଆର ତାକୁ ପ୍ରଭାବିତ କରିଥାଏ। ଏଠାରେ ଯଦି ଆମେ ଦେଖିବା, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମି ଦେଖିବାକୁ ପାଇବା। ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମି ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେହି ଅଞ୍ଚଳରେ ଏ ପ୍ରକାର ଜୁଆରି ଅରଣ୍ୟ ଦେଖିବାକୁ ପାଇବା। ଏଇ ଯେଉଁ ତ୍ରିକୋଣ ଭୂମିରେ ଏକ ପ୍ରକାରର ସୁନ୍ଦରୀ ନାମକ ବୃକ୍ଷ ଜନ୍ମିଥାଏ, ତେଣୁ ତାକୁ ସୁନ୍ଦରବନ ବୋଲି କୁହାଯାଇଥାଏ। ଏଠାରେ ଆମେ ଦେଖିବା, ସୁନ୍ଦରବନ ଆମେ ପାଇବା। ସେହିପରି ଆମେ ଯଦି ଓଡ଼ିଶାକୁ ଆସିବା, ମହାନଦୀ ବ୍ରାହ୍ମଣୀ ବୈତରଣୀ ମିଶ୍ରିତ ତ୍ରିକୋଣ ଭୂମି ଅଛି। ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ଏଠାରେ ଆମେ ପାଇବା। ଏହି ଅଞ୍ଚଳରେ ଏକ ମଧ୍ୟ କ୍ଷୁଦ୍ର ସୁନ୍ଦରବନ ଆମେ ପାଇବା। କାରଣ ଏହି କ୍ଷୁଦ୍ର ସୁନ୍ଦରବନରେ ହେନ୍ତାଳ ନାମକ ଏକ ବୃକ୍ଷ ଜନ୍ମିଥାଏ। ତେଣୁ ଏହି ଅରଣ୍ୟ ମଧ୍ୟ ସୁନ୍ଦରୀ ବୃକ୍ଷ ଭଳି ଦେଖାଯାଉଥିବା ଯୋଗୁଁ ଆକୁ କ୍ଷୁଦ୍ର ସୁନ୍ଦରବନ ବୋଲି ମଧ୍ୟ କୁହାଯାଏ। ମନେ ରଖିବା, ଭାରତର ପୂର୍ବ ଉପକୂଳ ଯାହା ରହିଲା, ଏହି ଅଞ୍ଚଳ, ଏ ଯେଉଁ ପୂର୍ବ ଉପକୂଳ ଆମର ରହିଲା, ଏହି ପୂର୍ବ ଉପକୂଳ ଅଞ୍ଚଳ ଅଧିକ ପ୍ରଶସ୍ତ ଅଟେ। କିନ୍ତୁ ପଶ୍ଚିମ ଉପକୂଳ ଏତେଟା ପ୍ରଶସ୍ତ ନୁହଁ। ତେଣୁକରି ପଶ୍ଚିମ ଉପକୂଳରେ ଏତିକି ପରିମାଣର ଜୁଆରି ଅରଣ୍ୟ ଦେଖିବାକୁ ଆମେ ପାଇବା ନାହିଁ। ଏଠାରେ ଆମେ ଦେଖିବା, ଯାହାକି ମାଲବାର ଉପକୂଳ ବୋଲି ଏହାକୁ କୁହାଯାଏ। ଏହି ମାଲବାର ଉପକୂଳ ଅପ୍ରଶସ୍ତ ଅଛି ଆଉ ଗଭୀର ଓ କମ୍ ଜୁଆର ବିଶିଷ୍ଟ ହୋଇଥିବାରୁ ଏ ପ୍ରକାର ଅରଣ୍ୟ ଏଠାରେ ପ୍ରାୟତଃ ଦେଖାଯାଏ ନାହିଁ। ଏହି ଅଞ୍ଚଳ ଆମେ ମନେ ରଖିବା, ଏହି ଅଞ୍ଚଳଟି ମାତ୍ର ମାଲବାର ଉପକୂଳରେ ତାଳ, ଗୁଆ, ନଡ଼ିଆ ଗଛ ବହୁଳ ପରିମାଣରେ ଦେଖାଯାଇଥାଏ। ଇଏ ହେଉଛି ଆମର ମାଲବାର ଉପକୂଳ। ଏହି ମାଲବାର ଉପକୂଳରେ ଆମେ ଦେଖିବା ତାଳ, ଗୁଆ, ନଡ଼ିଆ ଗଛ ବହୁ ପରିମାଣରେ ଦେଖାଯାଇଥାଏ। ଏଠାରେ ପ୍ରାୟତଃ ମଧୁର ଜଳପୂର୍ଣ୍ଣ ଖାଲୁଆ ଅଞ୍ଚଳ ମଧ୍ୟ ଦେଖାଯାଇଥାଏ। ସେହି ଖାଲୁଆ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ମଧ୍ୟ ଆମେ ଦେଖିବାକୁ ପାଇବା। ତା ସହିତ କଚ୍ଛ ଉପସାଗରରେ ଜୁଆରିଆ ଅରଣ୍ୟ ମଧ୍ୟ ଆମେ ଦେଖିବା, ଯାହାକି ଗୁଜୁରାଟରେ ଅଛି କଚ୍ଛ। ଏଇ ଯେଉଁ କଚ୍ଛ ଉପକୂଳ ଅଛି, ଏଇ କଚ୍ଛ ଉପକୂଳରେ ହେଲେ ମଧ୍ୟ ଆମେ ଏହି ଅରଣ୍ୟ ଦେଖିବାକୁ ପାଇବା। ତ ମୋଟାମୋଟି ଭାବରେ କହିବାକୁ ଗଲେ ପୂର୍ବ ଉପକୂଳରେ ଅଧିକ ପରିମାଣର ଜୁଆରିଆ ଅରଣ୍ୟ ଦେଖାଯାଇଥାଏ ଏବଂ ପଶ୍ଚିମ ଉପକୂଳରେ କମ୍ ପରିମାଣର ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। କମ୍ କାହିଁକି ଦେଖାଯାଇଥାଏ? କାରଣ ଅପପ୍ରସ୍ତ ଅଛି, ତା ସହିତ ଗଭୀର ଏବଂ କମ୍ ଜୁଆର ବିଶିଷ୍ଟ ହୋଇଥିବା ଯୋଗୁଁ ସେଠାରେ ଏହି ଜୁଆରିଆ ଅରଣ୍ୟ ସେତେଟା ଦେଖାଯାଏ ନାହିଁ। ୟାକୁ ଭଲ ଭାବରେ ଆମେ ମନେ ରଖିବା। ଏହା ଥିଲା ଆମର ଜୁଆରିଆ ଅରଣ୍ୟ ବିଷୟ। ନେକ୍ସଟ ଆମେ ପଢ଼ିବା। ଆମର ନେକ୍ସଟ ଭିଡ଼ିଓ ପାଇଁ ସମସ୍ତେ ଅପେକ୍ଷା।